ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜାନୁଆରୀ ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଧର୍ମରାଜ ଯୁଧିଷ୍ଠିର ଉତ୍ସୁକତାବଶତଃ ମାର୍କଣ୍ଡେୟ ଋଷିଙ୍କଠାରୁ କଳିଯୁଗର ସ୍ୱରୂପ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ମାର୍କଣ୍ଡେୟ ସତ୍ୟବାଦୀ ଧର୍ମଜ୍ଞ ଯୁଧିଷ୍ଠିରଙ୍କ ସମେତ ପାଣ୍ଡବ ଭ୍ରାତାଙ୍କୁ କଳିଯୁଗର ଧର୍ମ ସମ୍ପର୍କରେ ସୂଚନା ଦେଇ କହିଥିଲେ, ହେ ଧର୍ମରାଜ, କଳିଯୁଗରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ଜାତିର ଲୋକେ କପଟତାପୂର୍ବକ ଧର୍ମଚାରଣ କରିବେ। ନିଜକୁ ତଥାକଥିତ ପଣ୍ଡିତ କହୁଥିବା ବ୍ୟକ୍ତିମାନେ ସତ୍ୟର ଗଳାରୋଧ କରିବେ। ସତ୍ୟ କ୍ଷୀଣ ହେବାରୁ ଲୋକମାନଙ୍କର ଆୟୁ ମଧ୍ୟ କ୍ଷୀଣ ହେବ। ଲୋକେ ଅଜ୍ଞାନ ହୋଇ ଲୋଭାସକ୍ତ ହେବେ। ଲୋଭର ବଶବର୍ତ୍ତୀ ହୋଇ କାମନାସକ୍ତ ହେବେ। ଅଦମ୍ୟ ଲୋଭ, ଅସୀମିତ କାମନା ହେତୁ ନିଜ ନିଜ ଭିତରେ ବୈରଭାବ ବଢ଼ିବ। ଜଣେ ଅନ୍ୟ ଜଣକୁ ହତ୍ୟା କରିବା ପାଇଁ ଦ୍ୱିଧା କରିବେ ନାହିଁ। ପ୍ରତ୍ୟେକେ ନିଜ ନିଜର ଧର୍ମ ତ୍ୟାଗ କରି ଅନୁଚିତ କାର୍ଯ୍ୟ କରିବେ। କଳିଯୁଗର ଶେଷ ପର୍ଯ୍ୟାୟରେ ଜ୍ଞାନୀ ନୁହେଁ, ଧନୀ ହିଁ ପ୍ରଶଂସିତ ସମ୍ମାନିତ ହେବେ। ଜୀବ ହତ୍ୟା କରି ଆମିଷ ଭକ୍ଷଣରେ ଲୋକେ ଅଧିକ ଆସକ୍ତ ହେବେ। ଗୃହପାଳିତ ପଶୁଙ୍କର ଘୋର ଅଭାବ ପରିଲକ୍ଷିତ ହେବ। ଲୋକେ ଆଳସ୍ୟରେ କାଳାତିପାତ କରିବାକୁ ଶ୍ରେୟ ମଣିବେ। କ୍ଷେତବାଡ଼ି ପଡ଼ିଆ ପଡ଼ିବ। କଳିର ପ୍ରାଧାନ୍ୟ ହେତୁ ବ୍ରାହ୍ମଣମାନେ କୌଳିକ ବୃତ୍ତି ତ୍ୟାଗ କରି ବେଦର ନିନ୍ଦା କରିବେ। ସତ୍କର୍ମ ଯଜ୍ଞାଦିର ଆଦର କମିଯିବ। ଲୋକେ ବିଚାରଶୂନ୍ୟ ହୋଇ ଅସହାୟ, ବିଧବା, ଦୀନହୀନଙ୍କ ଧନ ଲୁଟି ନେବାକୁ କୁଣ୍ଠା କରିବେ ନାହିଁ। ଅନ୍ୟକୁ ରକ୍ଷା କରିବା ପରିବର୍ତ୍ତେ କପଟରେ ସେମାନଙ୍କର ଧନ ଲୁଣ୍ଠନ କରିବା ଅଧିକାଂଶଙ୍କର ସ୍ୱଭାବ ସିଦ୍ଧ ହୋଇଯିବ। ମଦିରାସକ୍ତଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ିଯିବ। ଲୋକେ ଏତେ ନିର୍ଦ୍ଦୟ ହୋଇଯିବେ ଯେ ବାଛବିଚାର ନ କରି ସ୍ୱଜନଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ। ସ୍ତ୍ରୀ ପୁରୁଷ ଉଭୟେ ସ୍ୱୈରାଚାରୀ ହେବେ। ଘୋର କଳିର ପ୍ରବେଶରେ ଲୋକମାନଙ୍କର ଶ୍ରାଦ୍ଧ ତର୍ପଣାଦି ପ୍ରତି ଆଗ୍ରହ କମିଯିବ। କେହି କାହାରି ଉପଦେଶ ଶୁଣିବେ ନାହିଁ। ଏପରିକି ଶିକ୍ଷାଦାତାଙ୍କୁ ଗୁରୁ ବୋଲି ସ୍ୱୀକାର କରିବେ ନାହିଁ। କଳଙ୍କିତ ସ୍ୱଭାବର ହେବେ। ପରସ୍ୱାପହାରୀ ହୋଇ ଅନ୍ୟକୁ ଠକିବାରେ ସିଦ୍ଧହସ୍ତକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଅଧିକାଂଶ ବ୍ୟକ୍ତି ସ୍ୱଭାବରେ କ୍ରୂର ହୋଇଯିବେ। ନିର୍ଦ୍ଦୟ ଭାବେ ବୃକ୍ଷଲତା କାଟି ସଫା କରିଦେବେ, କିନ୍ତୁ ଚାରା ରୋପଣ ପ୍ରତି ଧ୍ୟାନ ଦେବେ ନାହିଁ। ପ୍ରତ୍ୟେକେ ପ୍ରତ୍ୟେକଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଲୋକେ ଦେବମୂର୍ତ୍ତିର ପୂଜା ନ କରି ମନୁଷ୍ୟର ଚିତ୍ରପଟ ପୂଜା କରିବେ। ଠିକ୍ ସମୟରେ ବର୍ଷା ନ ହୋଇ ଅସମୟରେ ବର୍ଷା ହେବ। ଋତୁଚକ୍ରରେ ଅସ୍ୱାଭାବିକ ପରିବର୍ତ୍ତନ ହେବ। ଯୁଗାନ୍ତ ଆଗମନରେ ସମଗ୍ର ବିଶ୍ୱ ଅଗ୍ନିପିଣ୍ଡୁଳା ପ୍ରାୟ ଜଳିବ। ଉଲ୍କାପାତ, ବଜ୍ର, ବିଜୁଳିରେ ବ୍ୟାପକ ଧନଜୀବନ ହାନି ହେବ। ଦୈବ ଦୁର୍ବିପାକରେ ଅଧିକରୁ ଅଧିକ ମନୁଷ୍ୟ ବିନଷ୍ଟ ହେବେ। ଦୟା, କରୁଣା, ସ୍ନେହ, ମମତାର ବନ୍ଧନ ଊଣା ହୋଇଯିବ। କଳିର ସ୍ୱରୂପ ସମ୍ପର୍କରେ ସେତେବେଳେ ମାର୍କଣ୍ଡେୟ ଯାହା ସୂଚନା ଦେଇଥିଲେ, ସମ୍ପ୍ରତି ଏହାର ସତ୍ୟତା ଆମେ ମର୍ମେ ମର୍ମେ ଉପଲବ୍ଧି କରୁଛେ।